ବଲାଙ୍ଗୀର ଜିଲ୍ଲା ପୁଇଁତିଲା ବ୍ଲକ ଅନ୍ତର୍ଗତ ବରାସର ପଞ୍ଚାୟତର ଭଦ୍ରପଲ୍ଲି ଘୁଟରେ ନୂଆବର୍ଷ ଦିନ ଏକ ଘରେ ନିଆଁ ଲାଗି ଗୋଟେ ବଖରା ଘର ସମ୍ପୂର୍ଣ୍ଣ ଜଳି ନଷ୍ଟ ହୋଇଯାଇଛି। ଦୀର୍ଘ 4 ବର୍ଷ ହେଲା ଏ ଗ୍ରାମରେ ବୀରବର ଭୋଇ ତାଙ୍କ ପରିବାର ସହିତ ବସବାସ କରୁଥିଲେ। ଗତକାଲି ରାତିରେ କୌଣସି କାରଣବଶତଃ ଘରେ ନିଆଁ ଲାଗିଯିବାରୁ ସମ୍ପୂର୍ଣ୍ଣ ରୂପେ ଘର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ନିଆଁକୁ ଆୟତ୍ତ କରିବା ପାଇଁ ଦମକଳ ଗାଡ଼ି ଆସିଥିଲେ ମଧ୍ୟ ନିଆଁକୁ ଆୟତ୍ତ କରିପାରିନଥିଲା, ଫଳରେ ଘର ଭିତରେ ଥିବା ନଗଦ 80,000 ଟଙ୍କା ଏବଂ ଘରର ନିତ୍ୟ ବ୍ୟବହାର ସାମଗ୍ରୀ ଜଳି ପୋଡ଼ି ପାଉଁଶ ହୋଇଯାଇଛି। ଘଟଣା ସମ୍ପର୍କରେ ଖବର ପାଇ ବିଜେପିର ଯୁବନେତା ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ ପରିବାର ଲୋକଙ୍କୁ ଭେଟି ସମବେଦନା ଜଣାଇ ତାଙ୍କୁ କିଛି ଆର୍ଥିକ ସହାୟତା ପ୍ରଦାନ କରିଥିଲେ। କେନ୍ତା କରି ଲାଗ୍ଲା ଏମିନି ଜାନେ ସେଟା ଆଜ୍ଞା, ଆରୁ ମୋର୍ ଶୁଇ ପଡ଼ିଥିନୁ ଆମେ ରାତି ବାହାରି କରି ଆମର୍ ଜୀବନ ରଖ୍ବାକେ ଛନେ ଲାଗ୍ଲା ଛନେ ଲାଗ୍ଲା। ମୋର୍ ପୁଅକେ ବିହା କର୍ମି 8 ତାରିଖ ବୋଲିକି ଚଉଲ ଧାନ ସବୁ ରେଡ଼ି କରି ରଖିଥିନି, ଟଙ୍କା ପଇସା ରଖିଥିନି ରେଡ଼ି କରି, 80,000 ଟଙ୍କା ରଖିଥିନି, କପଡ଼ା ଧୋତି ଘିନିକି ରଖିଥିନି। ମୋର୍ ପଶେ ଗୁଡ଼େକରି ପିସି ବୋଲିକରି ମୁଇଁ ଧୈର୍ଯ୍ୟ ନି ଧରି ପାର୍ଲି, ତର୍ସର୍ ବାହାରିଛେ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ।